ନମସ୍କାର। ଆଜି ଆମେ ଓଡ଼ିଆ ଭାଷା ଓ ସାହିତ୍ୟ ଯେଉଁ ଅଛି ଆମର, ସେଥିମଧ୍ୟରୁ କିଛି କ୍ୱେଶ୍ଚିନ୍ ଆନ୍ସର୍ କରିବା, ଯେଉଁଟାକି ସବୁ ପ୍ରକାର ବ୍ୟାକରଣ, ଓଡ଼ିଆ ବ୍ୟାକରଣ ପାଇଁ ଜରୁରୀ ହୁଏ, ସବୁ ପ୍ରକାର ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ରୁହେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚିନ୍, ଓଡ଼ିଆ ବର୍ଣ୍ଣମାଳାରେ ବର୍ଣ୍ଣ ସଂଖ୍ୟା କେତେ? ଆପଣ ଦେଖିପାରୁଥିବେ, ଆନ୍ସର୍ ସହିତ ପୁରା ମୁଁ ବହିରୁ ହିଁ ଆପଣଙ୍କୁ ଡାଇରେକ୍ଟ ବୁଝାଉଛି। ଓଡ଼ିଆ ବର୍ଣ୍ଣମାଳାରେ ବର୍ଣ୍ଣ ସଂଖ୍ୟା କେତେ? 49ଟି। ଓଡ଼ିଆ ବର୍ଣ୍ଣମାଳା କେତେ ଭାଗରେ ବିଭକ୍ତ? ଆମେ ଜାଣିଛେ ପିଲାଦିନୁ, ଦୁଇ ଭାଗରେ ବିଭକ୍ତ। କ'ଣ କ'ଣ? ସ୍ୱରବର୍ଣ୍ଣ ଏବଂ ବ୍ୟଞ୍ଜନ ବର୍ଣ୍ଣ। ସ୍ୱରବର୍ଣ୍ଣ କେତୋଟି ଏବଂ ବ୍ୟଞ୍ଜନ ବର୍ଣ୍ଣ କେତୋଟି ମଧ୍ୟ ଆମକୁ ପଚରାଯାଏ। କୌଣସି ପ୍ରକାର ଆପଣ ଓଡ଼ିଆ ଇଣ୍ଟରଭ୍ୟୁ ଦେବାକୁ ଯାଆନ୍ତୁ କିମ୍ବା କୌଣସି ଏକ୍ଜାମ୍ ହେଉ, କେତେବେଳେ ଏଇ ଆମେ ଭାବୁଛେ ଯେ ହଁ, ଇଏ ସିଲି କ୍ୱେଶ୍ଚିନ୍, ଇଏ ଏମିତି ଛୋଟ ଛୋଟ କ୍ୱେଶ୍ଚିନ୍ ଆସିବନି। କିନ୍ତୁ ଆମେ କହିପାରିବାନି କେତେବେଳେ ଏଭଳି କ୍ୱେଶ୍ଚିନ୍ ଆସି ଆମ ସାମ୍ନାରେ ରହିଯାଇଥିବ, ଆମକୁ ମନେ ପଡ଼ୁନଥିବ। ତେଣୁକରି ଚାଲନ୍ତୁ ରିଭାଇଜ୍ କରିନେବା। ସ୍ୱରବର୍ଣ୍ଣ ହେଉଛି 12ଟି ଆଉ ବ୍ୟଞ୍ଜନ ବର୍ଣ୍ଣ ସଂଖ୍ୟା ପଚାରିଲେ ଆମେ କହିପାରିବା 36ଟି। ଅତିରିକ୍ତ ବର୍ଣ୍ଣ, ଅତିରିକ୍ତ ବର୍ଣ୍ଣ ହେଉଛି 5ଟି, ଯେମିତିକି ଡ, ଢ, ୟ, ଲ, କ୍ଷ। ସ୍ୱରବର୍ଣ୍ଣ କେତେ ଭାଗରେ ବିଭକ୍ତ? ଦୁଇ ଭାଗରେ, ହ୍ରସ୍ୱ ସ୍ୱର ଆଉ ଦୀର୍ଘ ସ୍ୱର। ବ୍ୟଞ୍ଜନ ବର୍ଣ୍ଣ କେତେ ଭାଗରେ ବିଭକ୍ତ? ବ୍ୟଞ୍ଜନ ବର୍ଣ୍ଣ ମଧ୍ୟ ଦୁଇ ଭାଗରେ ବିଭକ୍ତ, ବର୍ଗୀୟ ଆଉ ଅବର୍ଗୀୟ ବ୍ୟଞ୍ଜନ। ବର୍ଗୀୟ ବର୍ଣ୍ଣ ଓ ଅବର୍ଗୀୟ ବର୍ଣ୍ଣ ସଂଖ୍ୟା କେତେ? ଆମେ ଜାଣିଛେ ବର୍ଗୀୟ ବର୍ଣ୍ଣ ସଂଖ୍ୟା ହେଉଛି 25ଟି ଏବଂ ଅବର୍ଗୀୟ ବର୍ଣ୍ଣ ସଂଖ୍ୟା ହେଉଛି 11ଟି। ବର୍ଗୀୟ ବର୍ଣ୍ଣ କେତେ ଭାଗରେ ବିଭକ୍ତ? ବର୍ଗୀୟ ବର୍ଣ୍ଣ ପାଞ୍ଚ ଭାଗରେ ବିଭକ୍ତ। ନେକ୍ସଟ ଦେଖନ୍ତୁ, ବର୍ଗୀୟ ବର୍ଣ୍ଣ କେତେ ଭାଗରେ ବିଭକ୍ତ? ଆମେ ସେଇ ଯାଏଁ ଯାଇଥିଲେ, ପାଞ୍ଚ ଭାଗରେ ବିଭକ୍ତ। ପ୍ରତ୍ୟେକ ଭାଗକୁ କ'ଣ କୁହାଯାଏ? ବର୍ଗ କୁହାଯାଏ। ଯେମିତି କ ବର୍ଗ, ଚ ବର୍ଗ, କ, ଚ, ଟ, ତ, ପ, ଆପଣମାନେ ଜାଣିଥିବେ। ତ ସେଗୁଡ଼ାକୁ ବର୍ଗ କୁହାଯାଏ। ପ୍ରତ୍ୟେକ ବର୍ଗରେ କେତୋଟି ବର୍ଣ୍ଣ ଥାଏ? ପାଞ୍ଚଟି ବର୍ଣ୍ଣ, ଯେମିତି କ, ଖ, ଗ, ଘ, ମ, ଚ, ଛ, ଜ, ଝ, ଞ, ଟ, ଠ, ଡ, ଢ, ଣ, ତ, ଥ, ଦ, ଧ, ନ, ପ, ଫ, ବ, ଭ, ମ। କ, ଚ, ଟ, ତ, ପ, ଏଇଭଳି ଭାବରେ ଆମେ ଜାଣିଛେ ପାଞ୍ଚଟି ବର୍ଗରେ ବିଭାଗ ହୋଇଛି। ପ୍ରତ୍ୟେକ ବର୍ଗରେ କେତୋଟି ବର୍ଣ୍ଣ ଥାଏ? ପାଞ୍ଚଟି ବର୍ଣ୍ଣ। ବର୍ଗ ଗୁଡ଼ିକର ନାମ କ, ଚ, ଟ, ତ, ପ, ମୁଁ ଏବେ କହି ରଖିଲି। ଓଡ଼ିଆ ବର୍ଣ୍ଣବୋଧ କିଏ ଲେଖିଥିଲେ? ଆମର ଓଡ଼ିଆ ବର୍ଣ୍ଣବୋଧ ଯେଉଁ ଆମେ ପିଲାଦିନୁ ପଢ଼ୁଛେ, ସେଥିରେ ଯୁକ୍ତାକ୍ଷର ଅଛି, ବିଭିନ୍ନ ଆମର ଶବ୍ଦ ଅଛି, ତେଣୁକରି ମାତ୍ରା ଅଛି। ତ ସେଇ ଓଡ଼ିଆ ବର୍ଣ୍ଣବୋଧକୁ କିଏ ଲେଖିଥିଲେ? ସ୍ୱର୍ଗତ ମଧୁସୂଦନ ରାଓ ଲେଖିଥିଲେ ଓଡ଼ିଆ ବର୍ଣ୍ଣବୋଧ। ତାପରେ ଆମେ ଦେଖିବା, ଓଡ଼ିଆ ମହାଭାରତର ରଚୟିତା କିଏ? ଓଡ଼ିଆ ମହାଭାରତର ରଚୟିତା ହେଉଛନ୍ତି ସାରଳା ଦାସ, ଆମେ ଜାଣିଛେ। ଓଡ଼ିଆ ରାମାୟଣର ରଚୟିତା କିଏ? ଓଡ଼ିଆ ରାମାୟଣ ଲେଖିଥିଲେ ବଳରାମ ଦାସ। ଶ୍ରୀମଦ୍ ଭାଗବତ କିଏ ରଚନା କରିଥିଲେ? ଆମେ ଏଇଟା ବହୁତ ମାନେ ସବୁ ଓଡ଼ିଆଙ୍କର ଏଇଟା ପ୍ରିୟ ଆଉ ଆମେ ଓଡ଼ିଆ ହିସାବରେ ଆମକୁ ଏଇସବୁ ଜିନିଷ ଜାଣିବା ନିହାତି ଜରୁରୀ। ଶ୍ରୀମଦ୍ ଭାଗବତ କିଏ ରଚନା କରିଥିଲେ? ଆମେ କହିବା ଅତି ବଡ଼ି ଜଗନ୍ନାଥ ଦାସ। ଆଦିକବି, ଆଦିକବି ହେଉଛନ୍ତି ସାରଳା ଦାସ। ସାରଳା ଦାସଙ୍କ ପୂର୍ବ ନାମ କ'ଣ ଥିଲା? ଆପଣ ପଢ଼ିଥିବେ, ଯଦି ମନେ ଥିବ ଆମେ ଆଉ ଥରେ ତାକୁ ରିଭାଇଜ୍ କରିଦେବା। ତାଙ୍କ ନାଁ ଥିଲା ସିଦ୍ଧେଶ୍ୱର ପରିଡ଼ା। କବି ସମ୍ରାଟ କିଏ? କବି ସମ୍ରାଟ ହେଉଛନ୍ତି ଉପେନ୍ଦ୍ର ଭଞ୍ଜ। ଉପେନ୍ଦ୍ର ଭଞ୍ଜ କେଉଁ ବହି ଲେଖିଛନ୍ତି? ଉପେନ୍ଦ୍ର ଭଞ୍ଜଙ୍କର ସବୁ ବହି ଯେଉଁ ଲେଖିଛନ୍ତି ସିଏ, ତାଙ୍କର ସବୁ ପ୍ରକାର ଆମେ କହିପାରିବା ତାଙ୍କର ବେସ୍ କରେ ରୋମାଣ୍ଟିକ୍ ବହି ଉପରେ ସବୁ, ଯେମିତିକି କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ଲାବଣ୍ୟବତୀ, ହାରାବଳୀ, ବୈଦେହୀଶ ବିଳାସ ଇତ୍ୟାଦି ସବୁ ଉପେନ୍ଦ୍ର ଭଞ୍ଜଙ୍କର ହିଁ କୃତି। ତ ଉପେନ୍ଦ୍ର ଭଞ୍ଜ କେଉଁ ବହି ଲେଖିଛନ୍ତି ଲେଖିଲେ ଆମେ ଏଇଥିରୁ ବହୁତ କିଛି, ଆମେ ଯେଉଁଟା ହେଲେ ବି ଗୋଟେ ଦୁଇଟା ମନେ ରଖିପାରିବା ଆରାମସେ। ନେକ୍ସଟ, କବି ସୂର୍ଯ୍ୟ କିଏ? କବି ସୂର୍ଯ୍ୟ ହେଉଛନ୍ତି ବଳଦେବ ରଥ। କବି ସୂର୍ଯ୍ୟ ବଳଦେବ ରଥ ଆମେ ଜାଣିଛେ। ନେକ୍ସଟ, ବ୍ୟାସକବି। ବ୍ୟାସକବି ହେଉଛନ୍ତି ଫକୀରମୋହନ ସେନାପତି। ଆଉ କବିବର କେଉଁ କବିଙ୍କୁ କୁହାଯାଏ? କବିବର ରାଧାନାଥ ରାୟ, ଆମେ ସମସ୍ତେ ଜାଣିଛେ, ପ୍ରକୃତି କବି। ରାଧାନାଥ କେଉଁ ପୁସ୍ତକ ରଚନା କରିଛନ୍ତି? ରାଧାନାଥ ରାୟଙ୍କର କ'ଣ କ'ଣ ପୁସ୍ତକ ରହିଛି? ଯେମିତିକି ମହାଯାତ୍ରା, ଦରବାର, ଚିଲିକା, ପାର୍ବତୀ, ଚନ୍ଦ୍ରଭାଗା ଇତ୍ୟାଦି। ଚିଲିକା ଗୋଟେ ତାଙ୍କର ବହୁତ ମାନେ ଉଦୀୟମାନ ଲେଖା କହିଲେ ଆମେ ଅତ୍ୟୁକ୍ତି ହେବନି। ବହୁତ ଭଲ ପୁସ୍ତକ, ଆପଣ ପଢ଼ିଥିବେ ବୋଲି ଜାଣିଥିବେ। ଗୀତ ଗୋବିନ୍ଦ କିଏ ଲେଖିଛନ୍ତି? ବହୁତ ସହଜ କ୍ୱେଶ୍ଚିନ୍। ଗୀତ ଗୋବିନ୍ଦ ଲେଖିଛନ୍ତି ଜୟଦେବ। ନେକ୍ସଟ ଆମେ ଦେଖିବା, ଫକୀରମୋହନ ସେନାପତି କେଉଁ ବହି ଲେଖିଛନ୍ତି? ଫକୀରମୋହନ ସେନାପତିଙ୍କର ବହୁତ ଉପନ୍ୟାସ ରହିଥାଏ, ଯେମିତିକି ଛଅ ମାଣ ଆଠ ଗୁଣ୍ଠୁ, ମାମୁଁ, ଲଛମା, ପ୍ରାୟଶ୍ଚିତ ଇତ୍ୟାଦି। ସାହିତ୍ୟ ଦର୍ପଣ ପୁସ୍ତକ କିଏ ଲେଖିଥିଲେ? ସାହିତ୍ୟ ଦର୍ପଣ ପୁସ୍ତକ ଲେଖିଥିଲେ ବିଶ୍ୱନାଥ କବିରାଜ। ବିଦ୍ୟାଧର କେଉଁ ବହି ଲେଖିଥିଲେ? ବିଦ୍ୟାଧର ଲେଖିଥିଲେ ଏକାବଳୀ, କେଳି ରହସ୍ୟ। ଉତ୍କଳମଣି କିଏ? ଉତ୍କଳମଣି ହେଉଛନ୍ତି ଗୋପବନ୍ଧୁ ଦାସ। ଗୋପବନ୍ଧୁ କେଉଁ ପୁସ୍ତକ ରଚନା କରିଛନ୍ତି? ଗୋପବନ୍ଧୁ ଦାସ ମଧ୍ୟ କିଛି ପୁସ୍ତକ ରଚନା କରିଛନ୍ତି। ତାର ନାମ ହେଉଛି ବନ୍ଦୀର ଆତ୍ମକଥା, କାରା କବିତା ଓ ଧର୍ମପଦ। ଯେମିତିକି ତାଙ୍କୁ କାରାବରଣ କରିବାକୁ ମଧ୍ୟ ପଡ଼ିଥିଲା, ତେଣୁକରି ସେଇ କାରାଗାରରେ ଥିବା ସମୟରେ ସେ ଲେଖିଥିଲେ ବନ୍ଦୀର ଆତ୍ମକଥା। ଗୋଟେ ବନ୍ଦୀ ଜୀବନଯାପନ, ଗୋଟେ ବନ୍ଦୀ ଲୋକର ତାର ଆତ୍ମକଥା, ସେ କେମିତି ସେଠି ଦିନ ବିତେଇଥାଏ, ସେଇ ବହିରେ ମେନସନ୍ କରିଥିଲେ। ନେକ୍ସଟ ଆମେ ଦେଖିବା, ବିଦଗ୍ଧ କବି କିଏ? ବିଦଗ୍ଧ କବି ହେଉଛନ୍ତି ଅଭିମନ୍ୟୁ ସାମନ୍ତସିଂହାର। ଅଭିମନ୍ୟୁ ରଚନା କରିଥିବା ପୁସ୍ତକ ବିଦଗ୍ଧ ଚିନ୍ତାମଣି। ବିଦଗ୍ଧ କବି କିଏ? ଅଭିମନ୍ୟୁ ସାମନ୍ତସିଂହାର। ଅଭିମନ୍ୟୁ ସାମନ୍ତସିଂହାର ରଚନା କରିଥିବା ପୁସ୍ତକ କହିଲେ ବିଦଗ୍ଧ ଚିନ୍ତାମଣି। ଜଷ୍ଟ କ୍ୱେଶ୍ଚିନ୍ଟାକୁ ସେ ରିଭର୍ସ କରିଦେଇଛି, ତ କିଛି ଇଏ ହେବାର ନାହିଁ ଆମର। କୁଳବୃଦ୍ଧ କିଏ? କୁଳବୃଦ୍ଧ ହେଉଛନ୍ତି ମଧୁସୂଦନ ଦାସ। କୁଳବୃଦ୍ଧ ମଧୁସୂଦନ ଦାସ। ସେ କ'ଣ ପ୍ରତିଷ୍ଠା କରିଥିଲେ? ଉତ୍କଳ ସମ୍ମିଳନୀ। କାହ୍ନୁଚରଣ ମହାନ୍ତି କେଉଁ ପୁସ୍ତକ ଲେଖିଥିଲେ? କାହ୍ନୁଚରଣ ମହାନ୍ତି ଲେଖିଥିଲେ ହା ଅନ୍ନ, ବାଲିରାଜା, କହିବାକୁ ଲାଜ, ଶାସ୍ତି, କା ଇତ୍ୟାଦି। ସିଦ୍ଧାନ୍ତ ଦର୍ପଣ ପୁସ୍ତକ କିଏ ଲେଖିଥିଲେ? ସିଦ୍ଧାନ୍ତ ଦର୍ପଣ ପୁସ୍ତକ ଲେଖିଥିଲେ ପଠାଣି ସାମନ୍ତ ଚନ୍ଦ୍ରଶେଖର। ପଠାଣି ସାମନ୍ତ ଆମର ଯେଉଁ ତାରାଗଣୀ ଥିଲେ, ଆମେ ଜାଣିଛେ, ପଠାଣି ସିଏ ଲେଖିଥିଲେ ସିଦ୍ଧାନ୍ତ ଦର୍ପଣ। ଦୀନକୃଷ୍ଣ ଦାସ କେଉଁ ପୁସ୍ତକ ଲେଖିଥିଲେ? ରସକଲ୍ଲୋଳ। ମଥୁରା ମଙ୍ଗଳର କବି କିଏ? ଭକ୍ତଚରଣ ଦାସ। ଆପଣ ସବୁ ମନେ ରଖନ୍ତୁ ଏଗୁଡ଼ାକ ଜଷ୍ଟ, କିନ୍ତୁ ଆକୁ ଘୋଷିଲେ କିଛି ଲାଭ ନାହିଁ। ଆମେ ଯଦି ମନେ ରଖିବା, ଏମିତି ପଢ଼ିବା ଇଏରେ, ଆମେ ରିଭାଇଜ୍ କରିବା ଇଏରେ ଯଦି ମନେ ରଖିଦେବା, ମନେ ରଖିଦେବା। ଦେନ୍ ଶର୍ମିଷ୍ଠା ପୁସ୍ତକ କିଏ ଲେଖିଛନ୍ତି? ଶର୍ମିଷ୍ଠା ପୁସ୍ତକ ଲେଖିଛନ୍ତି ନନ୍ଦକିଶୋର ବଳ। ରୁଦ୍ର ସୁଧାନିଧି କିଏ ଲେଖିଛନ୍ତି? ନାରାୟଣ ଅବଧୂତ ଗୋସ୍ୱାମୀ। ନାରାୟଣ ଅବଧୂତ ଗୋସ୍ୱାମୀ ଲେଖିଛନ୍ତି ରୁଦ୍ର ସୁଧାନିଧି। ଅମ୍ବିକା ବିଳାସର କବି କିଏ? ବ୍ରଜନାଥ ବଡ଼ଜେନା। ପୂର୍ଣ୍ଣଚନ୍ଦ୍ର ଭାଷାକୋଷ କିଏ ଲେଖିଛନ୍ତି? ଗୋପାଳ ଚନ୍ଦ୍ର ପ୍ରହରାଜ। ଚତୁର ବିନୋଦ, ଚତୁର ବିନୋଦ ଲେଖିଛନ୍ତି ବ୍ରଜନାଥ ବଡ଼ଜେନା। ବ୍ରଜନାଥ ବଡ଼ଜେନାଙ୍କର ଆମେ ଦୁଇଟି ଜାଣିଲେ ଲେଖା, ଅମ୍ବିକା ବିଳାସ ଆଉ ଚତୁର ବିନୋଦ। ଚତୁର ବିନୋଦ। ଜଗମୋହନ ଲାଲା କିଏ? ଆଦି ନାଟ୍ୟକାର। ଜଗମୋହନ ଲାଲା ହେଉଛନ୍ତି ଆଦି ନାଟ୍ୟକାର। ଜଗମୋହନ ଲାଲା କେଉଁ ନାଟକ ରଚନା କରିଛନ୍ତି? ବାବାଜୀ। ବାବାଜୀର ଲେଖକ କିଏ? ଜଗମୋହନ ଲାଲା। ଗଣକବି ବୈଷ୍ଣବ ଚରଣ ପାଣି। ଗଣକବି ହେଉଛନ୍ତି ବୈଷ୍ଣବ ଚରଣ ପାଣି। ତ ଇଏ ଥିଲା କିଛି ଆମ ଓଡ଼ିଆ ଭାଷା ସାହିତ୍ୟର କିଛି କ୍ୱେଶ୍ଚିନ୍ ଆନ୍ସର୍। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ନେକ୍ସଟ ଭିଡ଼ିଓରେ ଆମେ ଆଉ କିଛି ଓଡ଼ିଆ ଭାଷା ସାହିତ୍ୟ ବିଷୟରେ ଜାଣିବା। ଧନ୍ୟବାଦ, ରହୁଛି, ନମସ୍କାର।